ବିଏମ୍ସି ଅଫିସ୍ ସମ୍ମୁଖରେ ବିଏମ୍ସି କର୍ପୋରେଟର ଦେଲେ ଧାରଣା, କାରଣ ରହିଛି ବିକାଶ କାମରେ ରାଜନୀତି ପୂରା ଯାଉଛି। ଏଭଳି କିଛି କଥା କହିକି ରାଜଧାନୀ ଭୁବନେଶ୍ୱରର ଯେଉଁ ରହିଛି ବିଏମ୍ସି ଅଫିସ୍ରେ 63 ନମ୍ବର ୱାର୍ଡର କର୍ପୋରେଟର ଆସିକି ଧାରଣାରେ ବସିଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କାହିଁକି ଧାରଣାରେ ବସିଛନ୍ତି? ଆପଣ ଏଠି ବ୍ୟାନର ମଧ୍ୟ ଧରିଛନ୍ତି କି ଲୋକଙ୍କ ବିକାଶ କାମରେ ରାଜନୀତିକୁ ବନ୍ଦ କର, ଏମିତି ବିକାଶ କାମରେ କ'ଣ ରାଜନୀତି ପଶୁଛି ଆଉ ଆଜି ଆପଣମାନେ ଏଠି ଧାରଣାରେ ବସିଛନ୍ତି? ଆଜ୍ଞା, ମୁଁ ଜିତିବା ପରଠାରୁ ଆଜି 16-17 ମାସ ପୁରା ହେଲାଣି, ମୋର ବିକାଶମୂଳକ କାମ କିଛି ହେଇପାରୁନି ମୋ ୱାର୍ଡରେ। କାହିଁକି? ରାଜ୍ୟ ସରକାର ତ କହୁଛନ୍ତି ବିକାଶମୂଳକ କାମ ହବ, ବିଏମ୍ସି କହୁଛି ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟ ବିଏମ୍ସି ଅଧୀନରେ କରାଯିବ, କାହିଁକି ହଉନି? କାହିଁକି ହଉନି? ସେଠି ରାଜନୀତି ପୁରା ପଶୁଛି। ରାଜନୀତି ମାନେ ଆମର ଯିଏ ମନ୍ତ୍ରୀ, ସିଏ ଯୋଡ଼ିଏ ସ୍ତ୍ରୀ ଲୋକମାନେ ତାଙ୍କର ବିଜୁ ଜନତା ଦଳର ଯୋଡ଼ିଏ 2 ଜଣ ମହିଳାଙ୍କୁ ନେଇକି ରାଜନୀତି କରୁଛନ୍ତି। ଯେହେତୁ ଆମର କାମରେ ଟେଣ୍ଡର ଆସିଛି, ଟେଣ୍ଡର ପଡ଼ିକି ସୁଦ୍ଧା ୱାର୍କ ଅର୍ଡର ଆସିକି ସୁଦ୍ଧା ମୋ ୱାର୍ଡରେ କାମ ହେଇପାରୁନି, କାହିଁକି ହଉଛି? ବିଏମ୍ସି ବି କୋଉ ଚାପରେ ରହିଛି, କୋଉ କ'ଣ ପାଇଁ ବିଏମ୍ସି ଆମର କାମ ବନ୍ଦ ହେଲା ପରେ ବି ମୁଁ ବିଏମ୍ସି ଅନେକ ଥର ଆସିଥିଲାଣି, କମିଶନରଙ୍କୁ ଭେଟିଲି, ମେୟରଙ୍କୁ ଭେଟିଲି, ସିଟି ଇଞ୍ଜିନିୟରଙ୍କୁ ଭେଟିଲି, ଇଞ୍ଜିନିୟରଙ୍କୁ ଭେଟିଲି, ସମସ୍ତଙ୍କୁ ଭେଟିଲା ପରେ ବି ମୋ କାମ କ'ଣ ପାଇଁ ବନ୍ଦ ହେଉଛି, ସେଇଟା ମାନେ କାହା ଚାପରେ? ମନ୍ତ୍ରୀଙ୍କ ଚାପରେ ହୁଏତ ମାନେ ବନ୍ଦ ହେଇଛି। ମନ୍ତ୍ରୀଙ୍କ ଚାପ ବୋଲି ଆମର ବିଧାୟକ ଯିଏ ଏକାମ୍ବର ବିଧାୟକ ଅଶୋକ ପଣ୍ଡା, ହଁ, ଏବେ ମ୍ୟାଡ଼ାମ୍ ଶୁଣନ୍ତୁ, ଏବେ ଭତ୍ତା ବଣ୍ଟନ ହେଲା ଏଠି ବିଏମ୍ସିରେ, ଆମକୁ କହୁଛନ୍ତି କର୍ପୋରେଟ ହେଲା ସବୁ କିଛି କରିବ, କିନ୍ତୁ ସେଥିରେ ମନ୍ତ୍ରୀ ପଦକ୍ଷେପ ନେଇକି ଭତ୍ତା ନିଜେ ମୋଠୁ ହାରିଥିବା କର୍ପୋରେଟର ତାଙ୍କୁ ଧରିକି ଭତ୍ତା ବଣ୍ଟନ କରୁଛନ୍ତି, ତାହେଲେ କର୍ପୋରେଟଙ୍କ ଏଠି କିଛି ମାନେ ତାଙ୍କର ଲୋକେ ଭୋଟ ଦେଲେ, ଭୋଟ ଦେଇକି ଆପଣଙ୍କୁ ଜିତେଇଲେ, ଆପଣ ବିଏମ୍ସି ଅଫିସର କର୍ପୋରେଟର ହେଲେ, ତାହେଲେ ଆପଣଙ୍କୁ କାହିଁକି ମାନେ ଅଟକା ଯାଉଛି? ଯେହେତୁ ଆମେ ବିଜେପିର କର୍ପୋରେଟର, ସେଥିପାଇଁ ଅଣଦେଖା କରାଯାଉଛି, ସମସ୍ତ କାମ ମୋର ମୋ ୱାର୍ଡର ସମସ୍ତ କାମ ପୁରା ବନ୍ଦ ଅଛି। ଦେଖ, ମା ମାନେ ଆସିକି ମୋ ପାଖରେ ବସିଛନ୍ତି, ସେତିକି ଆଜି ଅସୁବିଧାର ସମ୍ମୁଖୀନ ନ ହୋଇଥିଲେ ଆଜି ବର୍ଷା ପବନ ଘଡ଼ଘଡ଼ିରେ ମୋ ମା ମାନେ ମୋ ସାଙ୍ଗରେ ଆସି ବସିଛନ୍ତି। ଯେହେତୁ ଡ୍ରେନେଜ୍ କାମ ହେଇପାରୁନି, ଡ୍ରେନେଜ୍ କାମ ବର୍ଷା ଦିନ ଆସିକି 2 ମାସ ହେଲାଣି, ପାଣି ଘରେ ଘରେ ପୁରା ପଶିଯାଉଛି, ବର୍ଷା ସକାଶେ ପାଣି ଜମିକରି ସେଠି ମଶା ସବୁ ହେଇକରି ଘରେ ଘରେ ପିଲାମାନଙ୍କୁ ଜ୍ୱର, ମା ମାନଙ୍କୁ ମଧ୍ୟ ଜ୍ୱର ହେଇଛି, ଏଥିରେ ଡେଙ୍ଗୁର ସଚେତନ କରିବି ନା ଡେଙ୍ଗୁକୁ ନିମନ୍ତ୍ରଣ କରିବି? କର୍ପୋରେଟର ଯିଏ ଅଛନ୍ତି 63 ନମ୍ବର ୱାର୍ଡର, ସେ ନିଜର ପ୍ରତିକ୍ରିୟା ରଖୁଥିଲେ କି ଅନେକ ବିକାଶମୂଳକ କାର୍ଯ୍ୟକୁ ତାଙ୍କର ଅଟକାଇ ଦିଆଯାଉଛି, ଏବଂ ଯାହାଫଳରେ ତାଙ୍କର ସିଧାସଳଖ ଅଭିଯୋଗ ରହିଛି କି ଯେହେତୁ କି ସେ ଜଣେ ବିଜେପି ଦଳରୁ ଜିତିକି ସେ କର୍ପୋରେଟର ହୋଇଛନ୍ତି, ତେଣୁକରି ତାଙ୍କର କାମକୁ ଅଟକାଇ ଦିଆଯାଉଛି। ଆମେ ସିଧାସଳଖ ଆହୁରି କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ୱାର୍ଡରେ କ'ଣ କ'ଣ ସମସ୍ୟା ରହିଛି ଆଉ କ'ଣ କ'ଣ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଛି କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନାହିଁ? ଆମ ୱାର୍ଡରେ ଯାହା ହେଉଛି ତ ଆମର ତ ରୋଡ୍ ଖୋଳିକି ପକେଇଛନ୍ତି ଯେ ଆମର ଚାଲିକି ଆମେ ଯାଇପାରୁନୁ ଘରକୁ, ଆଉ ଗାଡ଼ି ଫାଡ଼ି ଯାଇପାରୁନି କିଛି ନାହିଁ, ଆଉ ପୁରା ଡ୍ରେନ୍ ଖୋଳା ହେଇକି ପଡ଼ିଛି, ତାର ଉପର କଭର ପଡ଼ୁନି କି ଯେଉଁ ଫେବର ବ୍ଲକ ପଡ଼ୁନି, କୌଣସି କାମ ହେଉନି। କେତେ ଦିନ ପର୍ଯ୍ୟନ୍ତ ଏମିତି ଡ୍ରେନ୍ ଖୋଳା ହେଇକି? 2-3 ମାସ ହେଲାଣି ଖୋଳା ହେଇକି ପଡ଼ିଛି, 3 ମାସ ହେଲାଣି, 8 ଦିନରେ ହବା କଥା, 3 ମାସ ହେଲାଣି ବନ୍ଦ ଅଛି। 8 ଦିନ ହେଲାଣି, 3 ମାସ 8 ଦିନରେ କାମ ହେବା କଥା, 3 ମାସ ହେଲା ବନ୍ଦ ହେଲାଣି, ଏଭଳି ସିଧାସଳଖ ଅଭିଯୋଗ ମଧ୍ୟ କରିଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା ଯେଉଁମାନେ ବର୍ତ୍ତମାନ ବିଏମ୍ସି ଅଫିସ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ମାଉସୀ, ଲୋକଙ୍କ ଆପଣ ବ୍ୟାନର ମଧ୍ୟ ଧରିଛନ୍ତି, ଷ୍ଟ୍ରାଇକ୍ରେ ମଧ୍ୟ ଆଜି ବସିଛନ୍ତି, କାହିଁକି ବିଏମ୍ସି ଆପଣଙ୍କ କଥା ଶୁଣୁନି? ବିଏମ୍ସି ତ କହୁଛି ସବୁ କାମ କରୁଛି, ସବୁ ୱାର୍ଡରେ ସମସ୍ୟାର ଆମର କୁହରେ ଯାଇକି ପଡ଼ିଲାଣି ସବୁ ମଇଳା ପାଣି, ଘରେ ପଶିଲା ପାଣି, ଆମେ ସବୁ ରୋଗୀ, ଆମକୁ ଆମ କଥା କେହି ବୁଝୁନାହାନ୍ତି, ଆମେ 4 ମାସ ହେଲା ଭାରି ହଇରାଣ ପଡ଼ୁଛୁ, ଆଉ ଡ୍ରେନ୍ ପଡ଼ିଛି, ସେଥିରେ ଗାଡ଼ି ମଟର ସବୁ ପଡ଼ିଛି, ବାହାରେ ସବୁ ଚୋରି ଚାଲିଯାଉଛି, ଆଉ କ'ଣ କରିବୁ? ଆପଣଙ୍କ କର୍ପୋରେଟର ଅଛନ୍ତି ପରା, କର୍ପୋରେଟରଙ୍କ କଥା ଶୁଣୁନା, ବଡ଼ କର୍ପୋରେଟର ଯିଏ ସେ ଟିକେ ଶୁଣୁନାହାନ୍ତି, ଆଉ ଆଉ ଲୋକ ତ ଏମିତି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ଆମ କଥା, ଆଉ ଆମେ ପଡ଼ିଛୁ 4 ମାସ ହେଲା ଭାରି ମଇଳା ପାଣି, ଘରେ ପଶିଲା, ଲାଟିନ୍ରେ ପଶିଲା, ଏଇ ଖାଇବା ପାଣିରେ ପଶିଲା। ମଧ୍ୟ ଅଭିଯୋଗ କରୁଛନ୍ତି କି ତାଙ୍କ କଥା ବିଏମ୍ସି ଶୁଣୁନି, ଶୁଣୁନାହାନ୍ତି, ଆଉ ଆପଣ ଯାହା କରିବେ ନା ଆମେ ଆଉ କ'ଣ କହିପାରିବୁ? ନିହାତି ଭାବରେ ଦେଖନ୍ତୁ, ପଡ଼ିଛୁ ଆମେ କାନ୍ଦି କୁପେଇକି ଆମେ ପଡ଼ିଛୁ, ରୋଗରେ ପଡ଼ିଛୁ, ଡେଙ୍ଗୁ ଜ୍ୱର ହେଇଛି, ପିଲାମାନଙ୍କୁ କ'ଣ, ବାବୁମାନଙ୍କୁ କ'ଣ, ଛୋଟ ଛୋଟ କଅଁଳା ପିଲାମାନେ କ'ଣ, ସବୁ ଡେଙ୍ଗୁ ଜ୍ୱର ସବୁ। ନିହାତି ଭାବରେ ଦେଖନ୍ତୁ, 63 ନମ୍ବର ୱାର୍ଡର ସମସ୍ତ ଯେଉଁମାନେ ରହିଛନ୍ତି, ୱାର୍ଡର କିଛି ଯେଉଁ ସାଧାରଣ ଲୋକେ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଏବଂ କର୍ପୋରେଟର ଖୁଦ୍ ମଧ୍ୟ ଏଠି ଯିଏ ରହିଛନ୍ତି ସିଏ ମଧ୍ୟ ଏଠି ଧାରଣାରେ ବସିଛନ୍ତି, ତାଙ୍କର ଗୋଟିଏ ଅଭିଯୋଗ ରହିଛି, ଯେହେତୁ କି ସେ ବିଜେପିର କର୍ପୋରେଟର ଅଛନ୍ତି ଏବଂ ବିଜେପିରୁ ସେ ଜିତିକି କର୍ପୋରେଟର ହୋଇଛନ୍ତି, ଯାହାଫଳରେ ତାଙ୍କ ଅଞ୍ଚଳରେ ହେଉଥିବା ବିକାଶର ସବୁ କାମକୁ ଅଟକାଇ ଦିଆଯାଉଛି, କିନ୍ତୁ ଏନେଇ ବିଏମ୍ସିର ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ ସତ୍ୟରୂପା ସାମନ୍ତରାୟ।
ଅର୍ଗସ୍ ନ୍ୟୁଜ୍।